ଏଇଟା ହେଲା କଳାପାହାଡ଼। କଳାପାହାଡ଼ ଛକରୁ ଟିକେ ଡାଉନରେ ଗଡ଼ିଲା ପରେ ତଲଘାଟିକି ପଚାରିଦେବେ, ସମସ୍ତେ କହିଦେବେ। ସେଠି ଶିବ ମନ୍ଦିର ଅଛି, ସେଠି ପୂଜା ହେଉଛି। ଚାଲନ୍ତୁ ନନାଙ୍କ ସାଙ୍ଗରେ କଥା ହେବା ଆଉ ଯଜ୍ଞ ବି ଦେଖିବା, ଦର୍ଶନ ବି କରିବା ଠାକୁରଙ୍କୁ। ଚାଲନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ସୋମବାର, ଆଜି ପୂଜା। ହଁ। 23 ତାରିଖ। ରୁଦ୍ରାଭିଷେକ ଆଜି ଥିଲା। ରୁଦ୍ରାଭିଷେକ ସାରି ହେଇକିରି ଆମ ସରିଗଲା। ଆମ ଗୀତା ଯଜ୍ଞ ଟିକେ, ବିଷ୍ଣୁଙ୍କୁ ଟିକେ ରୁଦ୍ରାଭିଷେକ ନା, ଗୀତା ଯଜ୍ଞ ଟିକେ କରିଦେଉଛୁ ଆଉ। ବାବା ଭାଇ, କ'ଣ କହିବେ? ହଁ, କହ। ମୁଁ ଆଜି ତୃତୀୟ ଦିନ, ନନା ଯେମିତି କହିଲେ, ତୃତୀୟ ଦିନ ଆଜି ହେଉଛି ଉପାସ, ମାନେ ଶେଷ ଦିନ। ଯାହା ଯଜ୍ଞ ଭଲ ଚାଲିଛି। ଆମ ବାପି ନନାକୁ ଧନ୍ୟ ଦେବି। ଆମ ତଲଖାଟିଂର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରଫୁଲ୍ଲ ଭାଇ ହେଉ, ନନ୍ଦ ହେଉ, ବିକ୍ରମ ହେଉ କି ମୁନା ଭାଇ ହେଉ, ଖାସ କରି ଆମର ବାଙ୍କା ନନା ହେଉ, ଟିସ୍କୋ ଆମର ଟେଣ୍ଟ ଦେଇଛି, ମ୍ୟୁନିସିପାଲିଟି ସପୋର୍ଟ କରିଛି ସମସ୍ତଙ୍କ ପାଇଁ। ସମସ୍ତଙ୍କ ସହଯୋଗରେ ଏ ପୂଜା, ମାନେ ଜଟେଶ୍ୱର ପୂଜା ଆଗେଇ ଚାଲିଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଆରଥରକ ବହୁତ ଦୟାଳୁ ଆସନ୍ତୁ, ସ୍ୱଇଚ୍ଛାରେ ଦାନ କରନ୍ତୁ। ଆଜି ଗୋଟେ ଦିନ ଖାଇବା ପାଇଁ କରୁଛୁ। ପ୍ରତ୍ୟେକ ଦିନ ଯେଉଁ 3 ଦିନ ଆମର ବାର୍ଷିକ ଉତ୍ସବ, 22, 23, 24, 3 ଦିନ ଯାକ ଖାଇବା ପିଇବା ହେଉ। ଯୋଡ଼ାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଯେତିକି ମାଇନ୍ସ ଅଛନ୍ତି, ସବୁ ବଡ଼ ବଡ଼ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଆମ ତଲକାଟି ଏନ୍ ଏଚ୍ ସାଇଡ଼୍ରେ ଅଛି, ହାଟିଂରେ ଯେହେତୁ ମନ୍ଦିର ଅଛି, ତାଙ୍କର ସହଯୋଗ ରହେ। ମନ୍ଦିରର ଆପଣ ଦେଖୁଥିବେ, ମନ୍ଦିରରେ କିଛି କାମ ବି ବାକି ଅଛି। ଆପଣମାନେ ସହଯୋଗ କଲେ ଆମ ମନ୍ଦିର ପ୍ରତ୍ୟେକ ବର୍ଷ ସୁନା ନଦୀ। ଜଟେଶ୍ୱର, ଜଟେଶ୍ୱର। ଜଟେଶ୍ୱର ମନ୍ଦିର, ଜଟେଶ୍ୱର ମନ୍ଦିର। ଯାହାକୁ ପଚାରିଲେ ବି କହିଦେବେ। ହଁ, ନିଶ୍ଚିତ। ଯୋଡ଼ା ଏଣ୍ଟ୍ରି କରିବେ, ରେଲୱେ ଫାଟକ ପଡ଼ିଲା ପରେ ବାଁ ପଟେ। ଯୋଡ଼ା ଏଣ୍ଟ୍ରି କରିବେ, ରେଲୱେ ବ୍ରିଜ୍ ପଡ଼ିଲା ପରେ ବାଁ ପଟେ ମନ୍ଦିର ବସୁଛି। ଏଇଟା 16, ଏଇଟା 16 ହେଇଗଲା। 16 ହେଇଗଲା। ଆଉ ଆପଣ ଏଠି କ'ଣ କ'ଣ ଯୋଗାଡ଼ କରନ୍ତି ଆଉ ଲୋକଙ୍କୁ ସାହାଯ୍ୟ କେମିତି କରନ୍ତି? ଆମେ କ'ଣ କରୁ, ଆମ ମନ୍ଦିରର କ'ଣ କିଛି ଅସୁବିଧା ହେଲେ ଆମେ ସବୁ ସବୁ ପିଲା ସବୁ ସବୁ ଠିଆ ହେଉ। ଆଉ ସବୁ ଆମର ଭାଇମାନେ ସବୁ ଆମେ ଚାନ୍ଦା ଫାନ୍ଦା କରିକିରି ଏଇ ପୂଜାଟାକୁ ଆଉ ସେପଟେ ଯିଏ ସେ ଥିଲେ, ସେ ସବୁ ଆମର କଳସ ବସିଛନ୍ତି। ଏଇ ବି 3 ଦିନ ହେଲା ଉପାସ ଅଛନ୍ତି।